ଦେଶରେ ବଢ଼ୁଥିବା କରୋନା ଭାଇରସର ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟାକୁ ରୋକିବା ପାଇଁ ସରକାର ଅନେକ ପ୍ରକାରର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ କରୁଛନ୍ତି ମଧ୍ୟ। କରୋନାର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପ୍ରତିଟି ପଦକ୍ଷେପକୁ ପ୍ରତ୍ୟେକ ରାଜ୍ୟ ସରକାର ସ୍ୱାଗତ କରିବା ସହିତ ନିଜ ରାଜ୍ୟରେ ଉକ୍ତ ପଦକ୍ଷେପକୁ ଖୁବ୍ ଦୃଢ଼ତାର ସହିତ ଲାଗୁ ମଧ୍ୟ କରିବାରେ ଲାଗିଛନ୍ତି। ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଉକ୍ତ ପଦକ୍ଷେପମାନଙ୍କ ମଧ୍ୟରେ ରହିଛି ରାଜ୍ୟର କିଛି ଜନଗହଳିପୂର୍ଣ୍ଣ ଅଞ୍ଚଳମାନଙ୍କରେ 144 ଧାରା ଲାଗୁ, ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କୁ ଲକ୍ଡାଉନ୍, ଜାନିଯାତ୍ରା, ସାମୂହିକ ପୂଜା ପର୍ବ ଉପରେ ରୋକ୍, ମନ୍ଦିରରେ ଦିଅ ଦର୍ଶନରେ ରୋକ୍, ଏମିତି ଅନେକ କିଛି। ତେବେ ଏହିସବୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପର ଏକମାତ୍ର କାରଣ ହେଉଛି ଦେଶବାସୀଙ୍କ ସୁରକ୍ଷା ଏବଂ ଦେଶରୁ ସମ୍ପୂର୍ଣ୍ଣ ଭାବରେ କରୋନା ଭାଇରସକୁ ବିଲୁପ୍ତ କରିବାର ପ୍ରଚେଷ୍ଟା। ଭାରତ ଭଳି ଏକ ଦେଶରେ ଯେଉଁଠି 130 କୋଟିରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି, ଯଦି ଏଠାରେ ଚାଇନା ଏବଂ ଇଟାଲୀ ରାଷ୍ଟ୍ର ଭଳି ପରିସ୍ଥିତି ଉପୁଜେ, ତାହେଲେ ଏହାକୁ ରୋକିବା ଏକ ପ୍ରକାରର ଅସମ୍ଭବ କହିଲେ ଭୁଲ ହେବ ନାହିଁ। କାରଣ ଆମ ଦେଶରେ ଲୋକସଂଖ୍ୟା ତୁଳନାରେ ଡାକ୍ତରଖାନା ଓ ସେବା ଯୋଗାଇବା ପାଇଁ ଡାକ୍ତରଙ୍କ ସଂଖ୍ୟା ଯଥେଷ୍ଟ କମ୍। ତେବେ ଏଭଳି ଏକ ସଙ୍କଟାପନ୍ନ ସ୍ଥିତିରେ ସରକାରଙ୍କ ପଦକ୍ଷେପକୁ ଗୁରୁତ୍ୱର ସହ ନେଇ ସହଯୋଗ କରିବା ପରିବର୍ତ୍ତେ ଅନେକ ଲୋକ ଉକ୍ତ କଟକଣା ସବୁକୁ ଫୁକ୍ କରି ଉଡ଼ାଇ ଦେଇଛନ୍ତି। ଯେମିତି ଲାଗୁଛି ଯେ ପୁରା ବିଶ୍ୱ କରୋନା ଭୂତାଣୁର ଆକ୍ରମଣରେ ଆତଙ୍କିତ ଥିବାବେଳେ କିଛି ଫରକ ପଡ଼ୁନାହିଁ ଏମାନଙ୍କୁ। ଏଥିପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଏବେ ବି କିଛି ଲୋକ ସରକାରଙ୍କ ଲକ୍ଡାଉନ୍ ନିଷ୍ପତ୍ତିକୁ ଗମ୍ଭୀରତାର ସହିତ ନେଉନାହାନ୍ତି। ଦୟାକରି ଲକ୍ଡାଉନ୍କୁ ମାନନ୍ତୁ, ଏହି ଭୟଙ୍କର ଭୂତାଣୁରୁ ନିଜକୁ ବଞ୍ଚାନ୍ତୁ, ନିଜ ପରିବାରକୁ ମଧ୍ୟ ବଞ୍ଚାନ୍ତୁ ଏବଂ ନିର୍ଦ୍ଦେଶକୁ ମାନନ୍ତୁ। ସେହିପରି ସମସ୍ତ ରାଜ୍ୟ ସରକାରଙ୍କୁ ମଧ୍ୟ ନିଜ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କାରଣ ଆମମାନଙ୍କ ସୁରକ୍ଷା ହିଁ ଆମ ହାତରେ ଅଛି। ଯଦି ଏଭଳି ମୁହୂର୍ତ୍ତରେ ସତର୍କତା ଅବଲମ୍ବନ କରି ସହଯୋଗର ହାତ ବଢ଼ା ନଯାଏ, ତେବେ ଆହୁରି ଅନେକ ଧନଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଘରେ ଟେନସନ, ବାହାରେ ବି ଟେନସନ, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟ ଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।